ପଡୁଛି ସେଗୁଡା ସବୁ ଗଛ କାଟିଛି ନା ସେଇଠୁ ମା ଆମେ ଆଣିକିରି କରିକି ରାନ୍ଧିକି ଖାଉଛୁ। ତମ ଘର ଦେବଗଡ଼? ହଁ। ଛୁଆ ଦିଟି କୋଉଠୁ ତମର? ନାତି ନାତୁଣୀ? ସେ ସମ୍ବଲପୁର ଟୋକା ଧରିକି ତାକୁ ପଳେଇଲା ଝୁଅକୁ ଦେବଗଡ଼ ସ୍କୁଲରୁ। ମା ଥିଲା ଝୁଅକୁ ଛାଡ଼ି ଆସୁଛି। ମା ଏଠି ରହିଥିଲୁ। ମା ଜୋତା ଚପଲ ସବୁ ବ୍ରଶ କରନ୍ତି ମଉସା। ସେ ମଉସା ନଷ୍ଟ ହେଇଗଲେ। ମା ଝୁଅକୁ ସେ ଟୋକା ଧରିକି ପଳେଇଲା ସମ୍ବଲପୁର ଗୋଟେ ଟୋକାରେ, ସେଇଠି ତାର କ୍ଲାସ କରୁଥିଲା। ଝିଅକୁ ମାନେ ସେ ଟୋକା ସହିତ କଣ ତାର ରିଲେସନ? ଭଲ ପାଇକି ନେଇଗଲା। ହଁ ସ୍କୁଲରୁ ମା ନେଇଗଲା। ସ୍କୁଲରେ ପଢୁଥିଲା ସେ ଟୋକା ବି ସେଇଠି ପଢୁଥିଲା। ଭଲ ପାଖକୁ ହେଇଗଲେ ନେଇଗଲା। ତାର ମା ଭଉଣୀ ସବୁ କହିଲେ ୟାକୁ ଆମେ ରଖିବୁନି, ଇଏ କି ଘର ଛୁଆ, ତୁ କଣ ଧରିକି ଆସିଛୁ ପୁଅଟାକୁ, ଏମିତି ଗାଲୁମାଲୁ କଲେ। ମୋତି ଘର ଛୁଆକୁ ଧରିକି ପଳେଇ ଯାଇଛି। କହିଲା ନାଇଁ ସେ ତାକୁ ଏଠି ଆମେ ରଖେଇଦବୁ। ମାଲ ଦିନରେ ଝଗଡ଼ାଝାଟି କଲେ, ରାତିରେ ଝିଅକୁ ସେ ପିଲାକୁ ପଠେଇଦେଲେ ସେଇଆଡ଼େ। ଗୋଟେ ଚାକିରି ବାହାରିଲା ତାର। ଝିଅ ସାଙ୍ଗରେ ଝଗଡ଼ା ନଗେଇକିନି ମାରିଦେଲେ। ପାଟିରେ କପଡ଼ା ପୁରେଇ ଦେଲେ, ନିଶ୍ୱାସରେ ମାଣ୍ଡି ପକେଇଦେଲେ, ପକେଇ ଦେଇକି ଝୁଅକୁ ମାରିଦେଲେ। ମାଲ ଝୁଅ କାହିଁରେ କଣ ହେଇଛି। ଝିଅ ହିରୋଇନଟା ଡାକେ ପୁରା। ଆମର ସେଇଆଡ଼େ ବରଗଡ଼ ସମ୍ବଲପୁର ଏରା ସବୁ ଝୁଅ ମାନେ ଦେଖୁନ କେମିତି ଝିଅକୁ ମାରିଦେଲା। ଛୁଆ ଲୋକ ତାକୁ ଆଣିକି ଏଠି ଛାଡ଼ି ଦେଇକି ତାଙ୍କ ଛୁଆ ଦିଟା